କର୍ମଫଳର ଭୟଙ୍କର ସତ୍ୟ। ମିତ୍ରମାନେ, ଭଗବାନ ସବୁ କିଛି ମାଫ କରିପାରନ୍ତି, କିନ୍ତୁ କର୍ମ କେବେ ମାଫ କରେ ନାହିଁ। ଗୋଟିଏ ଧନୀ ଲୋକ ଗରିବଙ୍କୁ ଠକୁଥିଲା, ମା ବାପାଙ୍କୁ ଅବହେଳା କରୁଥିଲା। ଭାବୁଥିଲା, ମୋତେ କେହି କିଛି କରିପାରିବେ ନାହିଁ। କିନ୍ତୁ ଦିନେ ହଠାତ୍ ସେ ମରିଗଲା। ଯମଦୂତ ଆସିଲେ ଓ ତାଙ୍କୁ ନେଇଗଲେ ଯମଲୋକକୁ। ଯମରାଜ କହିଲେ, "ତୁମେ ଯାହା କରିଛ, ଆଜି ସେହିର ଫଳ ଭୋଗ କରିବ।" ତାଙ୍କୁ ଭୋକା ରଖାଗଲା, ପାଣି ଦିଆଗଲା ନାହିଁ, ଅଗ୍ନିରେ ପୋଡ଼ାଗଲା। ସେ କାନ୍ଦି କହିଲା, "ମୋତେ ମାଫ କରନ୍ତୁ।" କିନ୍ତୁ କର୍ମର ନ୍ୟାୟ କେବେ ବନ୍ଦ ହୁଏ ନାହିଁ। ମିତ୍ରମାନେ, ଆଜି ଆମେ ଯାହା କରୁଛୁ, କାଲି ସେହିର ଫଳ ମିଳିବ। ଭଲ କର୍ମ କରନ୍ତୁ। ଦୟା ହିଁ ସବୁଠାରୁ ବଡ଼ ଧର୍ମ। ଏହି କଥା ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ।